ଆଜ୍ଞା, ଏବେ ଇଲେକ୍ସନ୍ ଆସିଲାଣି, ଆଉ ଇଲେକ୍ସନ୍ ଆସିଲେ କେଉଁ ପଟେ କେମିତି ଟଙ୍କା ଯିବ ଲୋକମାନଙ୍କ ପାଖକୁ, ଆଉ ସେଇଟା ଇଲିଗାଲରେ ଦେଖାଯିବନି, ସେଇଟା ଆମ ସରକାରଙ୍କୁ ଭଲ ଜଣା ନ ହୋଇଥିଲେ କ'ଣ ଏତେ ବର୍ଷ ଗାଦିରେ ବସିଥାନ୍ତେ? ଆଉ ଆମେମାନେ ବି 10 ଟଙ୍କା 15 ଟଙ୍କା 20 ଟଙ୍କା ପାଇକି ଭୁଲ ଭାଲ ଲୋକକୁ ଚୟନ କରୁ, ବର୍ଷ ସାରା କାନ୍ଦୁ, କିଏ ଆମ ପିଠରେ ପଡ଼ନ୍ତିନି। ଏବେ ସେମିତିଆ ଟାଇମ୍ ଆସିଯାଇଛି ଆଜ୍ଞା, ଆଉ ସେଥିପାଇଁ ସରକାର ବଢ଼ିଆ ଗୋଟେ ଯୋଜନା ବାହାର କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିବା ପାଇଁ ସିଏ 5,000 ଟଙ୍କା ଲେଖା ଆକା ଧାର୍ଯ୍ୟ କରିଛନ୍ତି, ବୋଇଲେ 1,500 ଟଙ୍କା କାର୍ଡ଼ ବାଣ୍ଟିବେ ଆଉ ପ୍ରଚାର ପ୍ରସାର ପାଇଁ, ଆଉ ଯୋଉ 3,500 ଟଙ୍କାଟା କ୍ୟାମ୍ପ ପାଇଁ। ଭାଇ ହେ, ଆପଣ ଯେମିତି ଭାବିକି ପୁରା ଯୋଉ ଟ୍ୟାଲେଣ୍ଟଟା ଲଗେଇକି ଯୋଉଟା କରିଛନ୍ତି, ଯେ ଲୋକମାନଙ୍କ ପାଖକୁ ପଇସାଟା କେମିତି ପହଞ୍ଚି ପାରିବ, ଲୋକମାନେ ଆହୁରି ଟ୍ୟାଲେଣ୍ଟେଡ଼, ବିଶ୍ୱାସ କରନ୍ତୁ। କେତେ ବଢ଼ିଆ ଚିନ୍ତା କରିଛନ୍ତି ସେ ଭାଇନା, କ'ଣ କହୁଛନ୍ତି ଶୁଣନ୍ତୁ। ଅଙ୍ଗନବାଡ଼ି ଦିଦିକୁ 1,500 ଟଙ୍କା 5,000 ଟଙ୍କା ଦେବା, 1,500 ଟଙ୍କା ଲିଫ୍ଲେଟ୍ ଅନ୍ୟାନ୍ୟ କାମରେ ଲଗେଇବା ପ୍ରଚାର ପାଇଁ ଏବଂ ସ୍ୱାସ୍ଥ୍ୟ କାର୍ଡ଼ ନାଁରେ, ଏବଂ ପରବର୍ତ୍ତୀ ସମୟରେ 3,500 ଟଙ୍କା ସରପଞ୍ଚକୁ ଦେଇଦେଇକି ଦଳୀୟ ସଭା କରିବା ଏବଂ ପଞ୍ଚାୟତ ନିର୍ବାଚନ ପାର ହେବା, ଇଏ ନବୀନ ବାବୁଙ୍କର ଯେଉଁ କଥାକୁ CDM ଯେଉଁ ଚିଠି ଦେଇକି କରୁଛନ୍ତି, ଏହାକୁ ଭାରତୀୟ ଜନତା ପାର୍ଟି କଡ଼ା ନିନ୍ଦା କରୁଛି, ଏବଂ ଓଡ଼ିଶା ଯାକ କୋଟି କୋଟି ଟଙ୍କା ହରିଲୋଡ଼ କରାହଉଛି ରାଜସ୍ୱ ସମ୍ପତ୍ତିକୁ। ଆରେ ଭାଇନା, ମୁଁ ତ ସେଇ କଥା କହୁଥିଲି, ଏ ସବୁ ଭୋଟ ପାଇଁ ହେଉଛି, ଆଉ କିଛି ନାହିଁ, ଆଗରୁ କେଉଁଠୁ ଶୋଇଥିଲେ? ଆରେ ଲୋକମାନେ ପରା, ମୁଁ ଏମିତିଆ ଲୋକଙ୍କୁ ବି ଦେଖେଇଛି ଯେଉଁମାନଙ୍କୁ ଘର ଦ୍ୱାର ନାହିଁ, ଅବସ୍ଥାରେ ପଡ଼ିଛନ୍ତି, ତାଙ୍କୁ ଅନେଇ ଯାଉନାହାନ୍ତି, କାହାର ରାସନ କାର୍ଡ଼ ନାହିଁ, କାହାର ଘର ନାହିଁ, କେଉଁ ଗାଁକୁ ରାସ୍ତା ନାହିଁ, ଏମିତି ଟଙ୍କା ବାଣ୍ଟି କେବେ ପକେଇକି 3,500। ଆଉ ଜଣେ କଂଗ୍ରେସ ସାର୍ କ'ଣ କହୁଛନ୍ତି ଦେଖନ୍ତୁ। ନବୀନ ସରକାରର ଏକମାତ୍ର ଉଦ୍ଦେଶ୍ୟ ହେଉଛି ନିରଙ୍କୁଶ ଭୋଟ ମିଳିବ, କ୍ଷମତାରେ ରହିବା ତାଙ୍କର ଉଦ୍ଦେଶ୍ୟ। ବର୍ତ୍ତମାନ ଯେଉଁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କଲ୍ୟାଣ କାର୍ଡ଼ ଯେଉଁମାନେ ସେମାନେ ବାଣ୍ଟୁଛନ୍ତି, ଆପଣ ଯେକୌଣସି ରାଜ୍ୟର ମେଡ଼ିକାଲକୁ ଯାଆନ୍ତୁ, କୌଣସି ବି ରୋଗୀ ତାର ସଦ୍ବିନିଯୋଗ ପାଇପାରୁନାହିଁ। ଆଜ୍ଞା, ସରକାରେ ଗାଁ ସାଥୀ ନିଯୁକ୍ତି କରିଥିଲେ, ବିଜୁ ଯୁବ ବାହିନୀ ବି କରିଥିଲେ, ସେମାନେ କୁଆଡ଼େ ଯାଇଥିଲେ ମୋତେ ଜଣା ନାହିଁ, କିନ୍ତୁ ଏବେ ପୁଣି ପଳେଇ ଆସିଛନ୍ତି ସରକାରଙ୍କୁ ସାହାଯ୍ୟ କରିବେ ପରା। ସେମାନଙ୍କୁ MGNRGS କାମରେ ନିଯୁକ୍ତି ଦେଇଥିଲେ, ଏବେ ସେମାନେ ଆସିକି ସରକାରଙ୍କ ପାଇଁ କାମ କରୁଛନ୍ତି, ସେମାନେ ବାଇଗଣ ଫାଇଗଣ ବିକ୍ରି କଲେଣି, କ'ଣ ଚାଲିଛି ଭାଇ ଟିକେ ଦେଖୁନାହାନ୍ତି? ହଇ ଭାଇରେ, ତମ ବାଇଗଣ ଗଳି ପଡ଼ିଲା, ହଉ ଛାଡ଼, ଆଉ ଜଣେ ଭାଇ ନା କ'ଣ କହିଲେଣି ଶୁଣନ୍ତୁ। ସେଇଟା ହେଉଛି ଗୋଟେ ସମସ୍ତଙ୍କ ମନ ଭିତରେ ଗୋଟେ ଅନ୍ୟ ଉଦ୍ଦେଶ୍ୟମୂଳକ ଭାବେ ଚିନ୍ତାଧାରା ଆସୁଛି, କିନ୍ତୁ ସେ ବିଷୟରେ ଆମକୁ କେବଳ ଏତିକି ଯାହା କୁହାଯାଇଛି ଯେ ଟଙ୍କା ଆପଣଙ୍କ ପାଖରେ ନୋଡାଲ ଅଫିସରଙ୍କ ମାଧ୍ୟମରେ ପହଞ୍ଚିଯିବ, ଯେଉଁ ଆଶା ଅଙ୍ଗନବାଡ଼ି ତାଙ୍କର ଯେଉଁ ଖର୍ଚ୍ଚ ସବୁ ସେମାନେ ତାଙ୍କର ବୁଝିବେ, ଆଉ 3,500 ଟଙ୍କା ଲେଖା ପ୍ରତ୍ୟେକ GKS ଯେଉଁ ଯିବ ସେଗୁଡ଼ା BDO ମ୍ୟାଡ଼ାମଙ୍କ ଆକାଉଣ୍ଟକୁ ଯିବ, ସେଠୁ ସେ ତାଙ୍କ ନୋଡାଲ ଅଫିସରମାନଙ୍କୁ ଦେବେ ବୋଲି କହିଛନ୍ତି। ଠିକ୍ କଥା କହିଛନ୍ତି ଭାଇନା, ଆଉ ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। କେଉଁ ଗାଁକୁ ଯେଉଁ ପଇସାଟା ଆସୁଛି କଲ୍ୟାଣ ବାବଦରେ, ଗ୍ରାମ୍ୟ କଲ୍ୟାଣ ସମିତିକୁ ଯେଉଁ ପଇସାଟା ଆସୁଛି, ସେ ପଇସାଟାକୁ ତାକୁ କ'ଣ ପାଇଁ ଭାଗ ଭାଗ କରାଯାଉଛି ଏବଂ କାହା ଉଦ୍ଦେଶ୍ୟରେ ଭାଗ ଭାଗ କରାଯାଉଛି ତାହା ସରକାର ହିଁ ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି ଯେ ଏଟାକୁ ସମ୍ପୂର୍ଣ୍ଣ ଭାବରେ ରାଜନୀତିକରଣ କରାଯାଉଛି। ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସରୁ ଗୋଟେ କଥା କହିବି, ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହୁଏତ କାହାକୁ କାମ ଦେଇଥିବ, କିନ୍ତୁ ଏମିତି ବହୁତ ଲୋକ ଆଜ୍ଞା ଅଛନ୍ତି ଯେଉଁମାନେ ଖାଲି କାର୍ଡ଼ ଧରିଛନ୍ତି କିନ୍ତୁ ତା'ର ୟୁଜ୍ କେଉଁଠି ଆଜ୍ଞା ହେଉନି, ତା ପାଇଁ ସେମାନେ ବହୁତ ହୀନସ୍ଥ ହେବାକୁ ସେମାନଙ୍କୁ ପଡ଼ିଛି। ପୂର୍ବ ଘଟଣାରେ ବି ମୁଁ ଦେଖେ, ଯଦି ଆପଣଙ୍କର ହେତୁ ଥିବ ତାହେଲେ ହେତୁ ପକେଇ ଦିଅନ୍ତୁ। ଆଜ୍ଞା, ଯଦି ଆପଣ ଏଇ ଯେଉଁ ବିଜୁ କାର୍ଡ଼ଟି ବାଣ୍ଟୁଛନ୍ତି, ଯଦି ସେଇଟା କେଉଁ କାମକୁ ନୁହେଁ, ଦୟାକରିକି ତାକୁ ବାଣ୍ଟନ୍ତୁନି। ଯେଉଁମାନଙ୍କୁ ବାଣ୍ଟୁଛନ୍ତି ସେମାନେ ନିହାତି ଗରିବ ଲୋକ ଆଜ୍ଞା, ଆଉ ସେମାନେ ସେଇଟାକୁ ଭରସା କରି ହସ୍ପିଟାଲ ଚାଲିଯାଉଛନ୍ତି ତାଙ୍କ ରୋଗୀମାନଙ୍କୁ ଭଲ କରିବା ପାଇଁ, ଆଉ ରୋଗୀମାନଙ୍କୁ ଭଲ କଲା ପରେ ଯେଉଁ ହସ୍ପିଟାଲର ବିଲ୍ ଫାଡ଼ୁଛନ୍ତି, ସେ ଘର ଡିହ ବିକିଲେ ବି ତାଙ୍କର ଆଜ୍ଞା ତାଙ୍କେ ଦେଇପାରିବେନି, ବୁଝିପାରୁଛନ୍ତି? ଯଦି କାମରେ ଲାଗୁଛି ତାହେଲେ ବାଣ୍ଟନ୍ତୁ, ନହେଲେ ଯଦି ଏଇ ଇଲେକ୍ସନ୍ ପାଇଁକି ଏତେ ପାଲା କରୁଛନ୍ତି, ପ୍ଲିଜ୍ ଡୋଣ୍ଟ ଡୁ ଦିସ୍।